ଯିଏ ତମକୁ ନିଜର ଭାବୁନାହିଁ ତାକୁ କେବେ ନିଜ ଦୁଃଖ ଜଣାଅ ନାହିଁ। କାରଣ ଏଠି ସମସ୍ତେ ସ୍ୱାର୍ଥପର। ସେମାନେ ତୁମ ଯନ୍ତ୍ରଣାରୁ ବି ନିଜ ସ୍ୱାର୍ଥ ଖୋଜି ନେବେ। ନିଜକୁ ଏପରି ତିଆରି କରନ୍ତୁ ପଛେ ଲୋକ ତୁମକୁ ଛାଡ଼ି ଚାଲିଯାଆନ୍ତୁ, ହେଲେ ମରିବା ପର୍ଯ୍ୟନ୍ତ ମନେ ରଖନ୍ତୁ। ମାନ କି ନ ମାନ, ପ୍ରେମ ବହୁତ ସରଳ ହୋଇଥାଏ, ହେଲେ ମିଳିବା ବହୁତ କଠିନ ହୋଇଥାଏ। ବଞ୍ଚିଥିବା ମଣିଷକୁ ତଳେ ପକାଇବା ପାଇଁ ଆଉ ମରିଥିବା ମଣିଷକୁ କାନ୍ଧରେ ଉଠାଇବାକୁ ଏଠି ଲୋକ ବଢ଼ିଆ ଏକତା ଦେଖେଇଥାନ୍ତି। ବେଳେବେଳେ ଖରାପ ଦୁର୍ଘଟଣା ଆମକୁ ଠିକ୍ ରାସ୍ତା ଆଉ ଠିକ୍ ଲୋକଙ୍କୁ ଚିହ୍ନେଇ ଦେଇଥାଏ। କେଡ଼େ ବିଚିତ୍ର କଥା ନା, ସମ୍ପର୍କ ଗୋଟିଏ ହୋଇଥାଏ କିନ୍ତୁ ଯୋଡ଼ିବା ପାଇଁ 2 ଜଣ ଥାଆନ୍ତି, ତଥାପି ସମ୍ପର୍କ ଭାଙ୍ଗିଯାଏ। ଯଦି କାହା ଭଲ ପାଇବା ସାରା ଜୀବନ ପାଇବାକୁ ଚାହୁଁଛ, ଚେଷ୍ଟା କର ତାଠାରୁ କିଛି ବ୍ୟବଧାନ ରଖିବା ପାଇଁ। ଲୁହ, ମଣିଷ ହେଉ ବା ପଶୁ, ଆଖିରେ ସେତେବେଳେ ଆସିଥାଏ ଯେତେବେଳେ କାହାର ଆଘାତ ବହୁତ ଯନ୍ତ୍ରଣାଦାୟକ ହୋଇଥାଏ।